ଥିଲା 40 ଜଣିଆ ବିଜେଡି ଷ୍ଟାର ପ୍ରଚାରକ ତାଲିକା। ତାଲିକାର ପ୍ରଥମରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ଥିବାବେଳେ ଦ୍ୱିତୀୟରେ ପାଣ୍ଡିଆନ ଏବଂ ତୃତୀୟରେ ପ୍ରଣପ୍ରକାଶ ଦାସଙ୍କ ନାଁ ରହିଛି। ଦେବୀ ମିଶ୍ର, ରାଜା ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ସ୍ନେହାଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, କରୁଣ ସାହୁଙ୍କ ପରି ଲିଡରଙ୍କ ନାଁ ରହିଛି। ତାଲିକାରେ ରହିଛନ୍ତି ଚାରି ବିବାଦୀୟ ନେତା ପ୍ରତାପ ଜେନା, ଅରୁଣ ସାହୁ, ରାଜା ସ୍ୱାଇଁ, ସୁଶାନ୍ତ ସିଂଙ୍କ ପରି କଳଙ୍କିତ ଚେହେରାଙ୍କୁ ସାମିଲ କରି ପରୋକ୍ଷରେ ସେମାନଙ୍କ ବିରୋଧରେ ଅଭିଯୋଗ ଆଣିଥିବା ପୀଡ଼ିତ ପରିବାରକୁ ପ୍ରତାରିତ କରିଛି ବିଜେଡି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।